ସାମ୍ପ୍ରତିକ ସମୟରେ ମଣିଷର ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଘଟିଥିବା ବେଳେ ପିଢ଼ି ପିଢ଼ି ଧରି ପ୍ରଚଳିତ ପ୍ରଥା, ପରମ୍ପରା ଏବଂ ସଂସ୍କୃତିର ମଧ୍ୟ ଅବକ୍ଷୟ ଦେଖାଦେଇଛି। ଏହି ପୁରାତନ ପରମ୍ପରାକୁ ଉଜ୍ଜୀବିତ କରି ରଖି ଆସୁଥିବା ଏମିତି ଏକ ଗାଁ, ଯାହାର ନାଁ ସଦାନନ୍ଦପୁର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ମଧ୍ୟରେ ଅବସ୍ଥିତ ଏହି ଗାଁଟି ସଦା ଆନନ୍ଦରେ ଚଳଚଞ୍ଚଳ। ପ୍ରତ୍ୟେକ ଓଡ଼ିଆର ପାର୍ବଣ ଏଠି ପ୍ରତିବିମ୍ବିତ ହୁଏ, ଯେମିତି ଗ୍ରାମର ବଡ଼ ପର୍ବ କୁମାର ଉତ୍ସବର କୋଠିଘର। ଗାଁର ପ୍ରତି ଘର, ଦାଣ୍ଡ, ଚଉରା ମୂଳେ କୁମାରୀ ଝିଅମାନଙ୍କ ଚାନ୍ଦ ପୂଜା ସହିତ କୋମଳ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠନ୍ତି ବିଭିନ୍ନ ଦେବାଦେବୀମାନେ। ସନ୍ଧ୍ୟା ହେଲେ ଗ୍ରାମର ମହାନ୍ତି ସାହି, ହଂସି ସାହି, ବଣିଆ ସାହି ପରି 20ରୁ ଉର୍ଦ୍ଧ୍ୱ ଜାଗାରେ ଟିକି ଟିକି କଇଁ ପାଖୁଡ଼ାରେ ସଜେଇ ହୁଅନ୍ତି ଗାଁ ଦାଣ୍ଡ। ଜହ୍ନର ଆଲୋକରେ ଉଦ୍ଭାସିତ ହୁଏ କଇଁ ପାଖୁଡ଼ାର ମୁଖମଣ୍ଡଳ। ଦର୍ଶକଙ୍କ ଭିଡ଼ ଜମେ। କୁମାରୀମାନଙ୍କ କୁଆଁର ପୁନେଇ ଜହ୍ନଗୋ, ଫୁଲ ବଉଳ ବେଣୀ ଗୀତରେ ଗାଁ ସାହି ଉଛୁଳି ପଡ଼େ। ସଞ୍ଜ ଯାଇ ସମୟ ଅତିକ୍ରାନ୍ତ ହୁଏ। ଗାଁ ଯୁବକଙ୍କ କୌତୂହଳ ବଢ଼େ। କିଛି ଯୁବକଙ୍କ ଦ୍ୱାରା ପ୍ରାୟୋଜିତ ପାଳକୁଟାରେ ସଜ ହୁଅନ୍ତି ପାଳଭୂତ ବେଶ। ନାଚ ଗୀତର ତାଳେ ତାଳେ ସେମାନଙ୍କ ଆଗମନ ହୁଏ କୁମାରୀମାନଙ୍କ ଦ୍ୱାରା ତିଆରି ଫୁଲ କୋଠିକୁ। ଗ୍ରାମର କୁମାରୀମାନଙ୍କୁ ଡରେଇ ଫୁଲ କୋଠିକୁ ଭାଙ୍ଗିବା ବେଳେ ଏହାର ମଜା ନିଅନ୍ତି କୋଠି ଦେଖିବାକୁ ଯାଇଥିବା ଶହ ଶହ ଦର୍ଶକ। ଆନନ୍ଦ ଆଉ କୋଳାହଳରେ ଫାଟିପଡ଼େ ଗାଁ ଦାଣ୍ଡ। କଥିତ ଅଛି, ଏହି ଗ୍ରାମର ସ୍ୱର୍ଗତ ସପନୀ ମହାନ୍ତି ନାମକ ବ୍ୟକ୍ତି ସୁଦୂର କଲିକତାରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ଏକ ଚିତ୍ରକଳା କାବ୍ୟ ଆଣି ଗ୍ରାମରେ ପ୍ରଚାର ପ୍ରସାର କରିଥିଲେ। ଏହାକୁ ଅନୁକରଣ କରି ପ୍ରତିବର୍ଷ କୁମାର ଉତ୍ସବରେ କଇଁଫୁଲ ଦ୍ୱାରା ଗ୍ରାମର ଯୁବତୀମାନେ ନାଗଫାସ, ନାଗବନ୍ଧନ, ଅଷ୍ଟକୁଳା ନାଗ ପରି ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଆଙ୍କି ଦର୍ଶକକୁ ଆକୃଷ୍ଟ କରିବାରେ ସଫଳ ହୋଇଥାନ୍ତି ବୋଲି ଗ୍ରାମର ଆନନ୍ଦ ଚନ୍ଦ୍ର ସାହୁ ଓ ବିଷ୍ଣୁଚରଣ ସାହୁ ମତବ୍ୟକ୍ତ କରନ୍ତି। ଏହି ପରମ୍ପରା ଯାଜପୁର ଜିଲ୍ଲାର ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥିବା ବେଳେ ଶହ ଶହ ବର୍ଷର ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା ଓ ପ୍ରୀତି ପାର୍ବଣ ଉଜ୍ଜୀବିତ ରହିଛି। ଏହା ଆଜିର ସମୟ ପାଇଁ ଏକ ଆହ୍ୱାନ। ତେବେ ଏହି ପୁରାତନ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ସହଯୋଗ ଆବଶ୍ୟକତା ରହିଛି ବୋଲି ଗ୍ରାମର ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅଧିକାର ନ୍ୟୁଜ୍। ଏହି କୋଠି ପରମ୍ପରା ସୃଷ୍ଟି ହୋଇ ଆସିଛି। ଏହି କୋଠି ପରମ୍ପରାଟି ଆମେ ଯାହା ଜାଣିଛୁ, ସ୍ୱର୍ଗତ ସପନ ଚରଣ ମହାନ୍ତି ହିଁ ଆରମ୍ଭ କରିଥିଲେ ଏବଂ ସେହି ଦିନଠାରୁ ପ୍ରତିବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣମୀ ପୂର୍ବ ଦିନ ଏହି କୋଠି ମହୋତ୍ସବଟି ଅନୁଷ୍ଠିତ ହୋଇଥାଏ ଏବଂ ଏହି କୋଠି ମହୋତ୍ସବଟିକୁ ଉପଭୋଗ କରିବା ପାଇଁ ବା ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସି ଏହାକୁ ଉପଭୋଗ କରିଥାନ୍ତି ଏବଂ ସେଦିନ ବହୁ ଜନସମାଗମ ଭିତରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଥାଏ। ଏବଂ ଏହି ଉତ୍ସବଟିକୁ ପ୍ରତିଦିନ ନା ସେଇଦିନ ସକାଳୁ ଗ୍ରାମର କୁମାରୀମାନେ ଗୋବର ପାଣିରେ ଲିପି ଥାନ୍ତି ଏବଂ ସନ୍ଧ୍ୟା ସମୟରେ କଇଁଫୁଲ ସଂଗ୍ରହ କରି ଏବଂ କଇଁଫୁଲର ପାଖୁଡ଼ା ଗୁଡ଼ିକୁ ନେଇ ବିଭିନ୍ନ ଆକୃତିର ସବୁ ଚିତ୍ର କରି ତାକୁ ସଜ୍ଜିତ କରିଥାନ୍ତି ଏବଂ ଏହି ଦୃଶ୍ୟଟି ଅତ୍ୟନ୍ତ ଚିତ୍ତାକର୍ଷକ, ମନୋରମ ତଥା ଦର୍ଶକମାନଙ୍କ ଦ୍ୱାରା ଉପଭୋଗ୍ୟ ହୋଇଥାଏ। ଏବଂ ଏହି ଉତ୍ସବଟିର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ପାଳଭୂତ ରେକର୍ଡ଼ ଡ୍ୟାନ୍ସ ଏବଂ ଏହି ଦୃଶ୍ୟଟି ଦେଖିବା ପାଇଁ ବହୁତ ଖୁସି ଲାଗିଥାଏ ଏବଂ ଆନନ୍ଦର ମାହୋଲ ସୃଷ୍ଟି କରିଥାଏ।